କେହି କିଛି କରିବେନି କିଛି ନାହିଁ ମୁଇଁ ତା ସାଙ୍ଗରେ ଯିବି ତମେ ତମେ ଯେ ଜଣ ଯିବା ତମେ ଯେ ଜଣ ପଳେଇବ ଖାଇକିନା ପଳେଇବ ହେଲା ନାଇଁ ତମେ କରିବ ନାଇଁ ମୁଁ ଆଇବି ମୋର ଲେଟ୍ ହବ ଗାଧି କିନା ନାଇଁ ମୁଁ ଯିବି ତ ସତ କଥା ଏରେ କେନ୍ ମାଜାମଜି କରିବେନି ବହୁତ ହଇରାଣ ହେବେ ହେଲା ଠିକ ଅଛି ନା ଏଟା ଠିକ ବାପୁ ମୋର ଗାଡି ଖାଇବାନି ଆମେ ଏଇଟା ହିନ୍ଦୀ ଘଣ୍ଟା ଡିକ୍ସି ରହିବ ସିଂ ଆଇବ ସିଂ କୁ ଫୋନ କରିକି ଖାଇବ ମା ଯିବନି ବେ ଗାଡି ଗାଡି ନା ଲୋକ आमलेट करी खाइ दो आमलेट करी खाइ दो आमे ले ଆମକୁ देखो मो कथा सुनो सीए मन कर अंडा माडो करबा हैला की आज बर्थडे रे हैला एइना बढ़िया काम करिछि ना मोदी यारे सीबीआई पुरै दउछि यारे ईडी राहुल गांधी जा बसिता आ केक पे गाला फाले କହିଲ ପଏଣ୍ଟ କହିଲେ ଯେ ଜନ୍ମଦିନ ତ ଚିକେନ ଆପଣ ମୁଣ୍ଡରେ ନାଲେ ଫାଲିଆ ନଗେଇ ଯୋଉ ବାଳ କି ବାଳ ବଡ ଗାଡି ଆଣିବ ୟୁନିକର୍ନ ଗାଡି ଇନ୍ କରବ ଗାଡି ଏମିତି ସାଇଜ କି ଆଉ ଗାଡି ଜଲ୍ଦି ଉଠିଆ ଯେ ନା ଆଇଟମ जे सुनो तुम कहि ना गुडा हमरा आर जे तार रोक दिला ଆମେ କିନ୍ତୁ ଆଇବୁନି ଭାଇ ଗୋଟେ ବ୍ଲଗ କରିବା रो उठरा जा करो आ कोठे दे ଚାଲ ଚାଲ କହିದ್ರೆ କୁଆଡେ ଗଲେ ଡାକ ଆରମ୍ଭ କରୁ ତୁ ଦୁଇ ଭାଇ ଯାଉ କାଟ ଦୁଇ ଭାଇ ଯାଉ କାଟିବ ଆରେ से ता पटे କ୍ୟାଣ୍ଡେଲ ଏମିତି ପଡା ଗାଇ କେଦି ଆଇଥିଲା ରଖି ଦିଲା କି ଏରା ଗାଡି ଉପରେ ଗାଡି ଉପରେ ଆର ପଡି ଯା ଏଇ ଏ ବଡ ଛୁଟି ଆଣି ପକ ଟିକେ ଉଠ ଭିଡିଓ ଆରେ हां तो ता से धरो छोटा से ता कोठा ভিডিও কর ছোট নেই লাগিব तो इधर दीदी जाओ কিছু ছিল নে লাগিব সে वीडियो वाला पे आओ जी कोठा दे हैप्पी बर्थडे टू यू हैप्पी बर्थडे टू यू हैप्पी बर्थडे टू यू ଚନ୍ଦ୍ରମାଳ ଖରାପ ହେଇଯିବ ରେ ବାଳ ତୁ ଆଇଟମ ତୁ अबे बर्बाद कौन कला तबे कौन कला तुम बड़े जरिया में पता बात कला ফুল ওড়া দিও কাটো কেক কাটো আরে ভিডিওটা পরে হলে বড়িয়া আড়ে হউছি ମୁଁ କରୁଛି কেকড়া গাল রে মারি বেশ ଏ ଭାଇ ସର ପରା ଏ ଭାଇ बर्बाद कौन कला तबे कौन कला ଏ ଭାଇ ହେଲେ ଭଦ୍ର ଲୋକ ହେଲା ସେ କିଛି କରନ୍ତି କିଛି ଏଥିରେ ୟାଙ୍କର ଯାହା ବି ହେଇଛି ୟାଙ୍କର ଫାଲିଆ ନଗେଇ ଯୋଉ ବାଳ କି ବାଳ କାଇ ବାଳ ନା ଏ ବାଳ ଏଥିରେ କୋ एरा केक हमर ए मनीष तू मनीष ना मो भलिया ବାଳ ଏଥିରେ କୋ উল্টা নাই টু ইউ হ্যাপি বার্থডে টু ইউ तो ଏବେ ଭାଇ କେକ୍ ଖାଇବା ଆରମ୍ଭ ହେଇଗଲା ସମସ୍ତେ ତାଙ୍କୁ କେକ୍ ଖାଇବାକୁ ମାନେ ଦେଉଛନ୍ତି ଏବଂ ସେ ବି ସମସ୍ତଙ୍କୁ ଖାଇବାକୁ ଦେଉଛନ୍ତି କେକ୍ ଭାଇରେ ତାଙ୍କ ଅବସ୍ଥା ଅଣ୍ଡାକୁ ସର୍ପ ମାରି ଦେଇଛନ୍ତି ଭାଇ ପୁରା ରଜ ତାଙ୍କର ପୁରା ମୁଁ ଶଳାଟି ଜାଗା ପାଉନି କେଉଁଠୁ କେକ୍ ଟିକେ ଆଣିକି ତାଙ୍କୁ ଖାଇବାକୁ ଦେବି ଓ ପାଇଗଲି हाँ ଏବେ केक टी आनीदेली तांको टी खाया देदेली आ सही खुशी रे हम भी थोड़ा खा लिए हैं समस्ते बहुत बढ़िया भाव में सेलिब्रेट करी खुशी लगुच बहुत खुशी किंतु तांको मुंड आज बोधे छाड़बनी से नगाधेया पर्यंत कौन कर सब पिला माने ये भाया केबे करनी रे भाई
କ'ଣ ସବୁ କରୁଛ। ଆଉ ଏବେ ଆରମ୍ଭ ହେଇଗଲା ସମସ୍ତେ ସେଲ୍ଫି ନେବା ଆରମ୍ଭ ହେଇଗଲା, ସମସ୍ତେ ତା ସହିତ ସେଲ୍ଫି ନେବେ ଏବେ। ସେ ଆକ୍ଚୁଆଲି ବହୁତ ବଢ଼ିଆ ଭଲ ପିଲା ସେ, ସମସ୍ତଙ୍କର ସେଲ୍ଫି ନେବା ଆରମ୍ଭ ହେଇଗଲା। କିଏ କହୁଛି ମୋର ଫଟୋ କେମିତି ଆସୁନି, କାରଣ ସମସ୍ତଙ୍କର ଅଣ୍ଡା ମାଡ଼ ହେଇଛି, ହାତ କେକ୍ ଇଏ ହେଇଯାଇଛି, କ୍ୟାମେରା କାହାର ଚାଲୁନି, ଏଇଭଳିଆ ସବୁ ସିଚୁଏସନ୍ ହେଇଯାଇଛି। ବହୁତ ବଢ଼ିଆ। ଆଉ ସମସ୍ତେ ସେଲ୍ଫି ନେବା ଭିତରେ ଆମେ ବି ସେଲ୍ଫି ନେଇଯାଇଛୁ। ଇଏ ହେଲା କେକ୍ର ଫଟୋ, ଦୁଇଟା କେକ୍ ଆସିଥିଲା, ଆମେ ବି ଟିକେ ସେଲ୍ଫି ନେଇଯାଇଛୁ। ସେ ଯେଉଁ ବୁଟିଟା ଦେଖାଯାଉଛି ମଝିରେ ଦେଖିବନି, ଏ ଯେଉଁ ବୁଟି ପିଲାଟା, ଏଇଟା ହେଉଛି ମୁଁ, ଭଲକି ଚିହ୍ନିଥାଉ ସମସ୍ତେ। ଓ ମାଇ ଗଡ୍। ତ ଏବେ ଆରମ୍ଭ ହେଇଗଲା ପୁଣି କେକ୍ ଖାଇବା ସରିଲା ପରେ, ଫଟୋ ଉଠେଇ ସାରିଲା ପରେ ଖାଇବା ଆରମ୍ଭ ହେଇଗଲା। ଖାଇବା ଆମର ଭାଇ ଆସିଥିଲା ନାନ୍ ଏବଂ ଚିକେନ୍ ତିଆରି ହେଇଯାଇଥିଲା। ଏଠି ଆମେ ନିଜେ ରୋଷେଇ କରିଥିଲୁ। ନାନ୍ ତଡ଼କା ଆସିଥିଲା ହୋଟେଲରୁ, ଯେଉଁମାନେ ସାଧା ଖାଇବେ ସେମାନେ ତଡ଼କା ଖାଇବେ, ତେଣୁକରି ବହୁତ ବଢ଼ିଆ। ମାମା କହୁଛନ୍ତି ଯେ ଆମେ ଏକାବେଳେ ଖାଇବା, ସେଥିପାଇଁ ମୁଁ ବି ଟିକେ ରହିଯାଇଛି, ପଛରେ ଆମେ ଖାଇବୁ ସମସ୍ତେ। କିନ୍ତୁ ଯେଉଁମାନେ ଖାଉଛନ୍ତି ଖାଇବା ଆରମ୍ଭ କଲେଣି। 20-30 ପିଲା ଆସିଥିଲେ ବୋଧେ। ଆଉ ଏ ବ୍ୟକ୍ତିକି ପୁରା ଦେଖିଥାଅ ସମସ୍ତେ, ଏ ବ୍ୟକ୍ତିକୁ। ଏ ବ୍ୟକ୍ତି ହେଉଛି ସେଇ ବ୍ୟକ୍ତି ଯେ ବଡ଼ ପାଟିରେ କହୁଥିଲା ହାପି ବାର୍ଥଡେ ଟୁ ୟୁ, ହାପି ବାର୍ଥଡେ ଟୁ ୟୁ। ଇଏ ହେଉଛି ସେଇ ବ୍ୟକ୍ତି। ଆଉ ତାକୁ ମୁଁ ଏମିତି ଚିଡ଼େଇଛି, ସେ ଖାଲି ଖାଇବା ଥାଳିରୁ ଉଠିବା 3 ଥର 4 ଥର ହେଇଗଲାଣି। ଦେଖୁନ କେମିତି କହୁଛି, ମୋତେ ଉଠାନା, ଏବେ ଖଲି ପଡ଼ିଲା ଚକାମାଣ୍ଡି ପକେଇକି ବ ଆଉ ଖା। ଦାନ୍ତ, ଓ ମାଇ ଗଡ୍। ଇଏ ଭାଇ ତ ରାତି ସାରା ଏମିତି ଆମର ଖାଲି ତାକୁ ଚିଡ଼େଇବାରେ ମୋର ଟାଇମ୍ ଆକ୍ଚୁଆଲି ପଳେଇଲା। ତ ଏ ବ୍ୟକ୍ତି ଜଣକ ହେଉଛନ୍ତି, ସେ ସାଥ୍ ଦେଉଛନ୍ତି ମୋର ଟିକେ, ସେ ଟିକେ ହସିଦେଲେ ମୁଁ ଟିକେ ଆଉ ଟିକେ ଚିଡ଼େଇ ଦେଉଛି ତାଙ୍କୁ ଟିକେ। ଆଉ ସେ ରାଗିକିରି କାନ୍ଦି ସାରିଲାଣି ପିଲାଟି ହେଲା। ସେ କହୁଛି ମୁଁ ଆଉ ଘରକୁ ଯିବିନି, ମାଉସୀ ଗୋଟେ ଶୋଇ ପଡ଼ିବେ। ତ ଏମିତି ଥିଲା ଆମର କିଛି ମଜା ଭଳିଆ କିଛି ଗୋଟେ ଜିନିଷ ଥିଲା ଦେଖିବା ପାଇଁ। ତ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ସେଲିବ୍ରେଟ୍ କରୁଛନ୍ତି, ତ ଅଣ୍ଡା ଆଉ ସର୍ଫ ପାଣି ସାମ୍ପୁ ଏସବୁ ଦେବା ବନ୍ଦ କରନ୍ତୁ, ଖୁସିରେ ଏନ୍ଜୟ କରନ୍ତୁ, ଘରକୁ ଯାଆନ୍ତୁ। ସମସ୍ତଙ୍କୁ ମୋର ନମସ୍କାର। ଆଉ ଗୋଟେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।